ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମାନେ ଜୀବନରେ ସବୁ କିଛି ସହଜ ଲାଗିଥାଏ ଯେବେ ଭାଇ କହିଦିଏ କି ତୁ ଡର ନାହିଁ, ମୁଁ ଅଛି ନା। ଭାଇ ତା ଭଉଣୀକୁ ଖୁଆଇ ଦଉଛି। ଏବେ ମୁଁ ଚାଲିଲି ମୋର ରୋଷେଇ କରିବା ପାଇଁ। ଆଜି ଖରାବେଳ ଖାଇବାରେ ମୁଁ ଭାବିଛି ଚିଙ୍ଗୁଡ଼ି ଶୁଖୁଆକୁ ଛେଚା କରିବି। ଚୁଙ୍ଗୁଡ଼ି ଛେଚା ପ୍ରଣାଳୀ ମୁଁ ଆରମ୍ଭ କରିଦେଲି। ପ୍ରଥମେ ମୁଁ ଚୁଙ୍ଗୁଡ଼ିକୁ ଧୋଇକି ଭଲସେ ଭାଜି ନେଇଛି। ଚୁଙ୍ଗୁଡ଼ି ଶୁଖୁଆ ଭଲସେ ଭାଜି ହେଇଗଲା ପରେ ମୁଁ ଏବେ ତାକୁ କାଢ଼ିଦେଲି। କାଢ଼ିକି ଟିକେ ଥଣ୍ଡା କରିଦେଇଛି, ଯେହେତୁ ସେ ଗରମ ଅଛି। ଚୁଙ୍ଗୁଡ଼ି ଛେଚାରେ କ'ଣ ଦରକାର? ମୁଁ ପିଆଜ, ଲଙ୍କା, ରସୁଣ ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ନେଇଯାଇଛି ଗୋଟେ ପଥରର ହେମଦସ୍ତା ଆଉ ତା ଦେହରେ ଚିଙ୍ଗୁଡ଼ି ପୂରେଇକି ଚୁଙ୍ଗୁଡ଼ି ଶୁଖୁଆରେ ପକେଇବା ପାଇଁ ଯେଉଁ ନେଇଥିଲି ରସୁଣ, ଲଙ୍କା, ପିଆଜ, ତାକୁ ସବୁ ମିଶେଇ ଦେଇ ଏବେ ମୁଁ ଛେଚିବା ଆରମ୍ଭ କରିଦେଲି। ଏବେ ମୋର ପ୍ରସ୍ତୁତ ହେଇଗଲା ଚୁଙ୍ଗୁଡ଼ି ଛେଚା। ଆଉ ହଁ ସାଙ୍ଗମାନେ, ତା ଦେହରେ ଟିକେ ସୋରିଷ ତେଲ ନିଶ୍ଚୟ ପକେଇବେ। ଏବେ ଆମେ ଖାଇବା ପାଇଁ ବସିଗଲୁ ତିନି ଜଣ, ପୁଅ, ଝିଅ ଆଉ ମୁଁ। ଖୁସିକୁ ଖୁଆଇ ସାରିବା ପରେ ମୁଁ ଖାଇବି। ଆମର ଆଜି ଖରାବେଳ ଖାଇବାରେ ହେଇଥିଲା ଭାତ, ଡାଲମା, ପାମ୍ପଡ଼, ମୂଳା ଆଳୁ ଭଜା, ଚୁଙ୍ଗୁଡ଼ି ଶୁଖୁଆ ଛେଚା। ପୁଅ ତ ଖାଇବା ଆରମ୍ଭ କରିଦେଲାଣି। ଖୁସି ତ ଚୁଙ୍ଗୁଡ଼ି ଶୁଖୁଆ ଖାଇବନି କି ମୂଳା ଆଳୁ ଭଜା ଖାଇବନି। ତାକୁ ମୁଁ ଖାଲି ଭାତ, ଡାଲମା ଆଉ ପାମ୍ପଡ଼ ଖୁଆଇଦେବି। ଖୁସିକୁ ଯଦି ଦେଖା ଯାଉଥାନ୍ତା, ସିଏ ଆମ ସାଙ୍ଗରେ ବସିକି ଏମିତି ଖାଇଥାନ୍ତା। ତାକୁ କୋଉଟା ଭଲ ଲାଗୁଛି କି ନ ଲାଗୁଛି, ସେଇଟା ମୁଁ ଜାଣିପାରୁନି। ମୋ ମନ ଇଚ୍ଛା ମୁଁ ତାକୁ ଖୁଆଇ ଦଉଛି। ଚୁଙ୍ଗୁଡ଼ି ଛେଚାଟା କେମିତି ଲାଗୁଛି, ପୁଅ ଆପଣମାନଙ୍କୁ ଜଣେଇବ। ଏ ସବୁରୁ ଏ ଚିଙ୍ଗୁଡ଼ି ଛେଚାଟା ବଢ଼ିଆ ଲାଗୁଛି। ଭଲ ଲାଗୁଛି? ଟେଷ୍ଟି। ହଁ, ଆଗରୁ ଖାଇନଥିଲୁ କେବେ? ନା। ହଉ। ଖାଇନଥିଲି ଆଗରୁ।